କାଳିଆ ଯୋଜନା ନାଁରେ କେଳେଙ୍କାରୀ ରିନ୍ୟୁ କରିବାକୁ ଜଣ ପିଛା 200 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନଦେଲେ ନାଁ କାଟିଦେବାକୁ ଧମକ ଦେଉଛନ୍ତି ସରକାରୀ ଅଧିକାରୀ। ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି କୃଷି ବିଭାଗ ଅଧୀନରେ ମାନଗୋବିନ୍ଦପୁର ପଞ୍ଚାୟତର ଭୁରୁଡିଆ ଗାଁର ଯେଉଁଦିନ ଗାଁକୁ କାଳିଆ ଯୋଜନା ହିତାଧିକାରୀଙ୍କ ରିନ୍ୟୁ ପାଇଁ ଆସିଥିଲେ ଭିଏଲ୍ଡବ୍ଲ୍ୟୁ, ଯେଉଁଠି ଚାଷୀଙ୍କୁ ସିଧା ସିଧା ମଗାଯାଉଥିଲା ଲାଞ୍ଚ, ଯିଏ ନଦେଲା ତାର ନାଁ କାଟିବାକୁ ସିଧା ସିଧା ଧମକ ଦେଉଥିଲେ ସେଠାରେ ଉପସ୍ଥିତ ଥିବା ଜଣେ ବିଜେଡି ନେତା। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ। ଇଏ ମୋ ସାନ ଭାଇଙ୍କର ମୋ ବଡ଼ବାପାଙ୍କର ପାଖରୁ ପଇସା ସିଏ ନେଲା। ବଡ଼ବାପାଙ୍କ ପାଖରୁ ନେଇଛନ୍ତି 130 ଟଙ୍କା, ମୋ ସାନ ଭାଇ ପାଖରୁ ନେଇଛନ୍ତି 50 ଟଙ୍କା। ତ ସେଇ କଥା ଆସିକି ସେମାନେ ଘର ପାଖରୁ କହିଲେ, କହିଲା ହେତୁ ଆମେ ଯାଇଥିଲେ ପଚାରିବା ପାଇଁ। ତ ଯାଇକି ଯେତେବେଳେ ପଚାରିଲେ ଆମେ ହେଉଛୁ ଭିଏଲ୍ଡବ୍ଲ୍ୟୁକୁ, ପଇସା ନେଉଛେ ଆଉ ତୁମର ଏମିତି ଫଟୋ ଗୁଡ଼ା ଏମିତି ଖରାପ ଆସୁଥିଲେ ଆମେ ପଇସା ନେଉଛେ ହେଉଛୁ ଏଡିଟିଂ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଫଟୋ ଯଦି ଏଡିଟିଂ କରିବା ପାଇଁ ପଇସା ନେଉଛନ୍ତି ଆପଣ, ତାହେଲେ ଆପଣଙ୍କର ଗାଇଡ଼ଲାଇନ୍ ଅଛି କି ପଇସା ନେବାର? କହିଲା ନା ନାହିଁ। ଯଦି ନାହିଁ ତାହେଲେ କ'ଣ ପାଇଁ ନେଉଛନ୍ତି? ତାପରେ ସେଇଠି କୋଟିଆ ଦାସ କହିଲା ଆଉ ବିଜେଡି ନେତା ଯେ ତୁମେ ପଇସା ନଦେନେ ଆପଣଙ୍କର ସବୁ କୋଟି କାଟି ଦିଆଯିବ ଆଉ କିଛି କରାଯିବନି। ମୁଁ ଠିକ୍ ଅଛି, ଆପଣ ଯଦି କାଟିଦେବା ପାଇଁ ଚାହୁଁଛନ୍ତି ତାହେଲେ କାଟିଦିଅନ୍ତୁ, ଆମର କିଛି କହିବା ନାହିଁ କି ଆମର କିଛି ସରକାର ଧନ ପାଇବା ଦରକାର ନାହିଁ। ଆମର କାଳିଆ ଯୋଜନା ରିନ୍ୟୁଆଲ୍ ନୁଣକା ସ୍କୁଲ୍ରେ ହେଉଥିଲା, 10 ଟଙ୍କା ନେଖା ନେଉଥିଲେ ଆଉ ଆଗ୍ରେ ସ୍କୁଲ୍ ଯେତେବେଳେ ହେଲା 200 ଟଙ୍କା ନେଖା ଆମକୁ ମାଗିଲେ। ଆଉ ଯଦି ମାଗିଲେ ଆମେ ସେଇ ବାବଦରେ ପଚାରିଲେ ଯେତେବେଳେ କେଉଁ ବାବଦରେ ପଇସା କାଟୁଛନ୍ତି, ନା ତୁମର ଭୁଲ ଭାଲ ଅଛି, ତୁମର ଅଲଗା ପଞ୍ଚାୟତ କି ତୁମର ନାଁ ପଳେଇଯାଇଛି ଆଉ ସେଇଟା ଠିକ୍ କରିବା କାହିଁ 200 ଟଙ୍କା ନେବା। ଏଇଟା କଟିଆ ଦାସ, ସିଏ ବିଜେଡି ନେତା। ପ୍ରଶାସନିକ ଅଧିକାରୀ ଓ ଦଲାଲଙ୍କ ମିଲି ଭଗତରେ ରିନ୍ୟୁ କରିବା ବାହାନରେ ଗରିବ ଚାଷୀଙ୍କୁ ଲୁଟ୍, ପ୍ରତିବାଦ କରିବାରୁ ଟଙ୍କା ନେଇଯାଉ ବୋଲି କହି ଧମକ ଦେଉଛନ୍ତି ବିଜେଡି ନେତା। କୃଷି ବିଭାଗରୁ ଯାଇଥିବା ଭିଏଲ୍ଡବ୍ଲ୍ୟୁ କିଛି ନ ଜାଣିବା ଭଳି ଚୁପ୍ ହୋଇ ବସିଛନ୍ତି। ଏ ସମ୍ପର୍କରେ ବଡ଼ସାହି ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଛନ୍ତି। କାଳିଆ ଯୋଜନା ପାଇଁ ଆମେ ସାର୍ ଯାଇଥିଲୁ, ସେ ରିନ୍ୟୁଆଲ୍ ପାଇଁ ଆସିଥିଲେ ହେଉଛୁ ଉପର ଅଫିସର ଆସିଥିଲେ, ସେମାନେ କହିଲେ, ଆମେ କହିଲେ ହେଉଛୁ କ'ଣ ପାଇଁ ଆସିଛନ୍ତି? ସେ କହିଲେ ରିନ୍ୟୁଆଲ୍ ହେଉଛୁ ଆଉ ଆପଣଙ୍କର ସବୁ କରେକ୍ସନ୍ କରାଯିବ। ଦେଖି ମୁଁ କହିନି ତ କରେକ୍ସନ୍ କରାଯିବ, ଦେଖି ପଇସା କାହିଁ ମାଗୁଛନ୍ତି? ନା ପଇସା ହେଉଛୁ ନିଆ ହେଉଛି ଯେ ତୁମ ନାଁଟା ହେଉଛୁ ମାନବନ୍ଦପୁର ହୋଇଯାଇଛି, ମାନବନ୍ଦପୁର ତୁମ ନାଁଟା ରହିଛି ଆଉ ସେଇଥିପାଇଁ ସେଇଟା କରେକ୍ସନ୍ କରିବା ପାଇଁ ଆମେ 100 ଟଙ୍କା ନେଖା ମାଗୁଛୁ। ଆମେ ଚାଷ କରୁଛେ ଆଉ ବନ୍ୟା ସମୟରେ ଧାନ ଚାଲିଯାଉଛି, ବିଲବାଡ଼ିରେ ରହୁଛୁ ଧାନ ହେଉନାହିଁ, ଆଉ ଗରିବ ଲୋକ ଆମେ, ସେମାନଙ୍କୁ ଯେତେ ଆକୃତି ମିନତି ହେଇ କହିଲାକୁ ସେମାନେ ଶୁଣୁନାହାନ୍ତି ଆମ କଥା। ସେମାନଙ୍କୁ ମଗାଯାଉଛି ପଇସା, କାହିଁକି ମଗାଯାଉଛି ଯେ ଏମିତି ସବୁ? ତ ସେମାନେ ତ ଆସୁଛନ୍ତି ଗଭର୍ଣ୍ଣମେଣ୍ଟର ଠିକ୍ କରିବା ପାଇଁ, କ'ଣ ସେଇଟା ନିୟମ ନା ଯେ ଗଭର୍ଣ୍ଣମେଣ୍ଟର ସବୁ ପଇସା ମାଗୁଛନ୍ତି? ଯେ ବିଜେଡି ନେତା ଆଉ ଯେଉଁ ଭିଏଲ୍ଡବ୍ଲ୍ୟୁ ଯେଉଁ ଥିଲେ, ସେ ଯେଉଁ ବସିଥିଲେ ଯେଉଁ ଠିକ୍ କରିବା ପାଇଁ, ସେମାନଙ୍କୁ କଠିନ ଦଣ୍ଡ ଦିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ବିଜେଡି ନେତାଙ୍କୁ ଟଙ୍କା ଦେଲେ ଯୋଗ୍ୟ ନହେଲେ ଅଯୋଗ୍ୟ, ଗ୍ରାଉଣ୍ଡରେ ଗରିବଙ୍କୁ ଏମିତି ଲୁଟ୍ କରୁଛନ୍ତି ବିଜେଡି ନେତା। ଏବେ ପ୍ରଶ୍ନ ଉଠୁଛି, ନିୟମ ବାହାରେ କେମିତି ଚାଷୀଙ୍କ ଠାରୁ ଆଦାୟ ହେଉଛି ଟଙ୍କା, କାହିଁକି ଚୁପ୍ ଜିଲ୍ଲା କୃଷି ବିଭାଗ? ଅଭିଯୁକ୍ତ ବିଜେଡି ନେତାଙ୍କ ଜୁଲମ ଦେଖୁଛନ୍ତି ତ କୃଷିମନ୍ତ୍ରୀ, କେବେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।